এই ଭିଡ଼ିଓଟା ଭାଇ ତମ ସେ ସାଙ୍ଗକୁ ସେୟାର କରିବ ଯିଏ ମାଣ୍ଡୁ ପ୍ରେମରେ ପଡ଼ିକିରି ଧୋକା ପାଇସାରିଲାଣି। କାହିଁକିନା ଏ ଭିଡ଼ିଓଟା ତା ପାଇଁ ବହୁତ ଜରୁରୀ। ଆଉ ଏ ମାଣ୍ଡୁ ଯେତେବେଳେ ଥିଲା ସେତେବେଳେ କାହିଁକି କହୁନଥିଲୁ ମାଣ୍ଡୁ ଅଛି ହ୍ୱାଟ୍ସଆପ୍ରେ ଚାଟ୍ କରୁଛୁ କାହାକୁ ଦେଖିବାକୁ ଚାହୁଁନୁ, ଫେସବୁକ୍ରେ ଚାଟ୍ କରୁଛୁ କାହାକୁ ଦେଖିବାକୁ ଚାହୁଁନୁ, ଧୁମଟା ବି କଲେ ଥରେ କିଛି କରିବାକୁ କାହା ସାଙ୍ଗରେ ସେ କରିବାକୁ ଚାହୁଁନୁ। ମାତ୍ର ସେ ଗଲା ପରେ ଇନଷ୍ଟାଗ୍ରାମରେ ରିଲ୍ ଉପରେ ରିଲ୍ ହୃଦୟ ଫାଟିଗଲା। ଇନଷ୍ଟାଗ୍ରାମରେ ରିଲ୍ ଉପରେ ରିଲ୍ ମୋର ବ୍ରେକଅପ୍ ହେଇଗଲା। ତାପରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବ୍ରେକଅପ୍, ଫେସବୁକ୍ରେ ବ୍ରେକଅପ୍। କ'ଣ ଯେତେବେଳେ ମାଣ୍ଡୁ ରଖିଥିଲୁ ସେ ପର୍ଯ୍ୟନ୍ତ କିଛି କହୁନଥିଲୁ, ମାଣ୍ଡୁ ଗଲା ପରଠୁ ଖାଲି ରିଲ୍ ଉପରେ ରିଲ୍, ତାପରେ ଷ୍ଟାଟସ୍ ଉପରେ ଷ୍ଟାଟସ୍। ଏଇଟା କ'ଣ? ନିଜର ବି ଭାଇ କିଛି ରଖେ। ସମସ୍ତେ ଯେମିତି ଜାଣିଥିଲେ ତୋର ମାଣ୍ଡୁ ଥିଲାବେଳେ ବି ଜାଣିନଥିଲେ କି ତୋର ମାଣ୍ଡୁ ନାହିଁ ହେଇନି। ସେମିତି ତୋର ମାଣ୍ଡୁ ଗଲା ପରେ ବି ଏମିତି ହିଁ ରହ କି ତୁ ଭଲ ପିଲାଟା। ଏମିତି କଲେ କ'ଣ ଭାବ ଏଇଟା ମାଣ୍ଡୁ ତାକୁ ଛାଡ଼ି ପଡ଼ିଲା ଯେ ସେ ପାଗଳ ହେଇଗଲାଣି। ସେଥିପାଇଁ ସବୁ ଜିନିଷ ସବୁ ସମୟରେ କଲେ ଭଲ ନାହିଁ। କିଛି ଜିନିଷ ଯେମିତି ଥିବ ସେମିତି ରଖିଲେ ହିଁ ଭଲ।